My name is Anthony van Erkel. I'm from the Netherlands, from the city Bilthoven. What problem is occur in India? I went from Puri to Bhubaneswar. I changed the money with the taxi driver. And then he brings me near Sambali. And near Sambali, he said, we go out looking for the crocodiles. But I didn't see no crocodiles. I think he was fooling me. So he jumped in the car. I have to go to the toilet. I go back, come back in the car. I see my belt is out my little back. So I touched, I feel in my little back. I feel my money is gone, almost everything. 350,000 rupees, something left. So I told him what to do without money. He said, I know the thief who steal your money. So I bring you to my parents, they will help you. And I stayed 2-3 nights in Bhubaneswar with his parents. They locked the door, I couldn't go out. And then he bring me to his house in Puri, 41 E Street, number 017. I stayed there till maybe 22-23 January. Then he said, police call me from Mumbai, they catch the thief. He is in Mumbai. The police, we have to go to Mumbai. দেখুন গত 10 তারিখ দিন জনৈক বিদেশী পর্যটক যে নেদরল্যান্ডস রু আসছিলে সে গোটে হোটেলরে রহিছিলে তারপরে সে হোটেল রহিলা বেলে গোটে ট্যুরস ট্রাভেল এজেন্সি রু গোটে গাড়িটা সে হায়ার করেছিলে বুলাবুলি করিবা পাই সে গাড়ির ড্রাইভার তাঙ্কু বিফ্রেন্ড করেছিলা তাঙ্ক সহিত ତାଙ୍କ ସହିତ ଟିକେ କ୍ଲୋଜ୍ ହେଲା ପରେ ସେ ଗାଡ଼ିର ଡ୍ରାଇଭର ତାଙ୍କୁ ଠକି ତାଙ୍କର ଯେଉଁ ଭାଲ୍ୟୁଏବୁଲ୍ ସାମଗ୍ରୀ ଅଛି ଏବଂ ତତ୍ସଙ୍ଗେ ସଙ୍ଗେ କିଛି କ୍ୟାସ୍ ବି ଚୋରି କରିକିରି ନେଇଯାଇଥିଲା ଯେଉଁଟା 10-1-2024 ତାଙ୍କୁ କହିବା ଅନୁସାରେ ତାଙ୍କର 4200 ୟୁରୋ ଥିଲା ଗୋଟେ କ୍ୟାନନ୍ କ୍ୟାମେରା ଏବଂ ଇଣ୍ଡିଆନ୍ ରୁପି ଏରାଉଣ୍ଡ 3 ଲକ୍ଷ ଟଙ୍କା ଥିଲା ଏସବୁ ଜିନିଷ ତାଙ୍କୁ ସେ ଯେତେବେଳେ ତାଙ୍କ ସହିତ କ୍ଲୋଜ୍ ରିଲେସନ୍ ରଖି ତାଙ୍କୁ ଠକି ତାପରେ ତାକୁ ଚୋରି କରି ନେଇଯାଇଥିଲା ଏହି ସଂକ୍ରାନ୍ତରେ ଗୋଟେ ଟାଉନ୍ ଥାନାରେ ମାମଲା ମଧ୍ୟ ରୁଜୁ କରାହୋଇଛି ସବସିକ୍ୱେଣ୍ଟଲି ଯେତେବେଳେ ଇନ୍ଭେଷ୍ଟିଗେସନ୍ ଆରମ୍ଭ ହେଲା ସେଇ କାର୍ଟାକୁ ଡିଟେନ୍ କରାହୋଇଛି ମାନେ ରିକଭର ଅଲରେଡ଼ି କରାହୋଇଛି କିନ୍ତୁ ସେ ଡ୍ରାଇଭରର ଆଇଡେଣ୍ଟିଟି ମଧ୍ୟ ଏଷ୍ଟାବ୍ଲିଶ୍ ହୋଇଛି ବଟ୍ ସେ ଏବେ ପର୍ଯ୍ୟନ୍ତ ଆବସେଣ୍ଟ ଅଛି ତାକୁ ବହୁତ ଚେଷ୍ଟା କରାହେଉଛି ଆମେ ତାକୁ ଅତି ଶୀଘ୍ର ଗିରଫ କରିବା ପାଇଁ ଗୋଟେ କାର୍ ସିଜ୍ କରାହେଇଛି ଯେଉଁ କାର୍ରେ ସେ ତା' ନିଜ କାର୍ ବୋଲିକରି ଯାହା ଜଣାପଡ଼ିଛି ସେଟାକୁ ପୋଲିସ ସିଜ୍ କରିଛି ଏବଂ ଯେହେତୁ ସେ ତାଙ୍କର ସମସ୍ତ ପଇସାପତ୍ର ହରାଇଥିଲେ ତାଙ୍କୁ ଗୋଟେ ସହାୟତା କେନ୍ଦ୍ରରେ ରଖାହୋଇଥିଲା ଏବଂ ଆମେ ଗଣମାଧ୍ୟମରୁ ଯେତେବେଳେ ଜାଣିବାକୁ ପାଇଲୁ ତାଙ୍କ ବିଷୟରେ ଆମେ କଣ୍ଟାକ୍ଟ କରିଥିଲୁ ଆଜି ତାଙ୍କୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ପାଖରେ ପହଞ୍ଚାଯାଇଛି ଏବଂ ତାଙ୍କର ଏମ୍ବାସି ସହିତ କଥାବାର୍ତ୍ତା କରାଯିବ ଏବଂ ତାଙ୍କୁ ଯଥା ସାହାଯ୍ୟ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ କରିବ ବୋଲି ଆମେ କରିବୁ ଆମେ ଯେହେତୁ ଅଲରେଡ଼ି କାର୍ଟା ରିକଭରି ଟ୍ରେସ୍ ଆଉଟ୍ ହୋଇଗଲାଣି କାର୍ ପୋଲିସର କଷ୍ଟଡ଼ିରେ ଅଛି ସିଜର୍ ହୋଇକରି 2-3 ଥର ଆଟେମ୍ପ୍ଟ ମଧ୍ୟ ନିଆଯାଇଛି ତାକୁ ଗିରଫ କରିବା ପାଇଁ ଏବଂ ଅତି ଶୀଘ୍ର ସେ ଲୋକଟା ବି ଗିରଫ ହେବ ସାର୍ ବଡ଼ କଥା ହେଉଛି ସାର୍ ଏଇ ଯେଉଁ ଜାନୁଆରୀ 10 ତାରିଖ ଆପଣ କହୁଛନ୍ତି